ନମସ୍କାର, ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଶ୍ନ ହେଉଛି କ'ଣ। ପ୍ରଶ୍ନଟି ହେଉଛି, ଗୋବିନ୍ଦର ବୟସ 14 ବର୍ଷ। ସେ ଲାଲୁ ଠାରୁ 3 ବର୍ଷ ବଡ଼, ମାତ୍ର ବିଜୟ ଠାରୁ 2 ବର୍ଷ ସାନ। ତିନି ଜଣଙ୍କ ବୟସ ମିଶି କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। କିଏ କିଏ? ଗୋବିନ୍ଦ, ଲାଲୁ ଏବଂ ବିଜୟ। ହେଲା, ତେବେ ଆସନ୍ତୁ ଗୋବିନ୍ଦ, ଲାଲୁ, ତାପରେ ବିଜୟ, ତିନି ଜଣ ଅଛନ୍ତି। ଦେଖିବା ପ୍ରଶ୍ନ କ'ଣ କହିଛି। ଗୋବିନ୍ଦର ବୟସ 14 ବର୍ଷ। ବର୍ତ୍ତମାନର ବୟସ ଗୋବିନ୍ଦର ହେଉଛି 14 ବର୍ଷ। 14 ବର୍ଷ ହେଲା। ତାପରେ ପ୍ରଶ୍ନ କ'ଣ କହିଛି? ସେ ଲାଲୁ ଠାରୁ 3 ବର୍ଷ ବଡ଼। ଏହି ଗୋବିନ୍ଦ ଲାଲୁ ଠାରୁ 3 ବର୍ଷ ବଡ଼। ତେବେ ଏହି ଲାଲୁ ଗୋବିନ୍ଦ ଠାରୁ 3 ବର୍ଷ ସାନ ହବ। ହେଲେ କେତେ ହେବ? 14 ବିୟୋଗ 3। 14ରୁ ଆମେ 3 ବିୟୋଗ କରିବା, 11 ବର୍ଷ ହେଲା। ତାପରେ ପ୍ରଶ୍ନ କ'ଣ କହିଛି? ମାତ୍ର ବିଜୟ ଠାରୁ 2 ବର୍ଷ ସାନ। କିଏ? ଏହି ଗୋବିନ୍ଦ ବିଜୟ ଠାରୁ 2 ବର୍ଷ ସାନ। ତେବେ ବିଜୟ ହେଉଛି ଗୋବିନ୍ଦ ଠାରୁ 2 ବର୍ଷ ବଡ଼ ହବ। ତେବେ କେତେ ହେବ? 14 ଯୋଗ 2, 16 ବର୍ଷ ହେଲା। ତାପରେ ପ୍ରଶ୍ନ କ'ଣ କହିଛି? ତିନି ଜଣଙ୍କ ବୟସ ମିଶି କେତେ? ଆସନ୍ତୁ ତିନି ଜଣଙ୍କର ବୟସ ଆମେ ମୋଟ କରିବା। ଗୋବିନ୍ଦର ବୟସ ହେଉଛି 14 ବର୍ଷ, ଯୋଗ ଲାଲୁର ବୟସ ହେଉଛି 11 ବର୍ଷ, 11 ଯୋଗ ବିଜୟର ବୟସ ହେଉଛି 16 ବର୍ଷ, ସମାନ। ଯୋଗ କରିବା, 6 1 7, 7 ଏବଂ 4 11, 1 1 ରହିଲା, 1 ଆଉ 1 2, 1 3 ଆଉ 1 4, 41 ବର୍ଷ। ଏ ହେଉଛି ଉତ୍ତର। ତିନି ଜଣଙ୍କର ବୟସ ମିଶି ଗୋବିନ୍ଦ, ଲାଲୁ, ବିଜୟର ମୋଟ ବୟସ ହେଉଛି 41 ବର୍ଷ। ବୁଝିହେଲା? ଏ ଥିଲା ଆଜିର ଏହି ପ୍ରଶ୍ନର ଠିକ୍ ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜିର ଏହି କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଏଭଳି କ୍ଲାସ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଗୋଟିଏ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।